दुर्गे स्मृता हरसि भीतिमशेष जन्तो स्वस्थै स्मृता मतिमतीव शुभं ददासि दारिद्र्य दुःख भय हारिणिका त्वदन्या सर्वोपकार करणाय सदार्द्र चित्ता। माँ जगत जननीकर स्तुति करुचन्ति भगवत पाद आदि शंकराचार्य जेऊ जेऊ बिंदु गुड़िक उपरे से निर्दिष्ट भाव में स्तोत्र पद को रचना करुछंती तार पदलालित्य तत्वगांभीर्य एवं भाव व्यंजन ये सबू गोटी को आउ गोटे बळी जाउछे। आपण माने आमे आलोचना करथिले विगत अध्याय रे केमिति मांकर पाद को दर्शन करी पादर केमिति महिमा गान करथिले जगतगुरु आदि शंकराचार्य। वर्तमान केमिति भगवतींकर कृपा लाभ कले किए किए कौन करिछंती से चरित्र को पौराणिक कथा को से विस्तर भावरे गोटे श्लोक रे संक्षिप्त किंतु चुंबकीय पद व्यंजन रे से आम आगे रखिछंती। शुणंतु कले हरिस्त्वामाराध्या प्रणत जन सौभाग्य जननीम पुरा नारी भूत्वा पुररी पुमपी क्षोभ मनयत् स्मरोपित्वां नत्वा रतिनयन लेहेन बपुषा मुनी नामप्यंत प्रभवति हि मोहाय जगता। दर्शक बंधु जगद्गुरु शंकराचार्य मने पकई दउचंती कहले हे मां हरिस्त्वाम आराध्य तुमको हरि आराधना करी कौन कले ना प्रणत जन सौभाग्य जननीम आपण एभली माँ एभली माता आपण विश्वर जहाँ चरणारविंदर जड़े जदि प्रपन्न होगला प्रणत होगला तार केवल सौभाग्य ही तैयारी हुए। जिते दुर्भाग्य जिते ललाटर कठिन अंक से सब लिभि जाए आपण केवल सौभाग्य दायिनी से हरिस्वाम आराध्या प्रणत जन सौभाग्य जननीम आपण प्रणत जनर सौभाग्य जननी आपण को हरि आराधना करी कौन कले ना पुरा नारी भूत्वा मोहिनी रूपरे नारी रूपरे पुररिपुमपि क्षोभ मनयत् शंकर भगवान कर मध्य तांको मन को मध्य विचलित करदेले जिए जोगेश्वर जिए सबुठारु श्रेष्ठ संयमी पुरुष तांको चेतनारे मध्य विचलन तैयारी करि पारले किए ना हरि केमिति विचलन कले तुमको आराधना करी हे माँ तुमरी आराधना द्वारा भगवतींकर आराधना द्वारा विष्णु शंकर भगवान को मध्य विमोहित करदेले। आमे पद शुणीचे पांडव प्रिय दंडुछ कि दोषे दंड को एक था के मंत दिशे चांडरे मैत्र छले आपण कांड करे नेल बाळीर प्राण तांडव नृत्यकारिंकी जे भांड करी देल विष्णु कूट माया लगाई देई भेळीकी जे। आमे पढ़ुचे चकानयन जणान रे तांडव नृत्यकारिंकी भांड करी देल आपण एमिती माया करी देले से मायार शक्ति कोठु आसिला ना भगवतींकर कृपारु हरिस्वाम आराध्य प्रणत जन सौभाग्य जननीम पुरा नारी भूत्वा पुररिपुमपि क्षोभ मनयत् पुररिपुंकु विचलित करदेले कलाउ ना स्मरोपित्वां नत्वा कंदर्प मध्य तुमको प्रणाम करी तुमरी पाखरे शरण जाई तुमरी शक्ति को आत्मस्थ करी रति नयन लेई हेइन बपुषा रतिंकर जोटा आस्वाद्य सेई भली दिव्य सौंदर्य को धारण करी मुनीनां ऋषि मुनि मानंकर मध्य क्षोभ तैयारी करिवार समर्थ होइछंती ऋषि मुनि मानंकु मध्य विचलित करिछंती कंदर्प काहार शक्ति रे ना तुमरी दत्त कृपारु अति सुंदर रतिंकर मनोरंजन करितुवा कांति बा दीप्ति को प्रभा को शोभा को धारण करी से मुनिमानंकु मध्य विमोहित करिछंती भवती मोहाय जगतां जगतरे मुनिमानंकर मोह पाई
ଆପଣଙ୍କ ଠାରୁ ହିଁ ସାମର୍ଥ୍ୟ ଆଣିଛନ୍ତି। ତେଣୁ ଭଗବତ ପାଦ ଶଙ୍କରାଚାର୍ଯ୍ୟଙ୍କର ଦୃଷ୍ଟି ଆପଣମାନେ ବିଚାର କରନ୍ତୁ ଯେ କେମିତି କିଏ କ'ଣ ଶକ୍ତି ପାଇକି ମାଆଙ୍କର କୃପାରେ ବଳିଆନ ହୋଇଛନ୍ତି। ପୁଣି କହୁଛନ୍ତି କହିଲେ ଇମାନେ ତ ସବୁ ଆରାଧନା କଲେ, କନ୍ଦର୍ପ ଯେଉଁ ଶକ୍ତି ପାଇଲେ ଶୋଭା ସେ କ'ଣ କଲେ ଜାଣନ୍ତି, କହିଲେ ଧନୁଃ ପୌଷ୍ପମ୍ ମୌର୍ବି ମଧୁକରମୟୀ ପଞ୍ଚବିଶିଖା ବସନ୍ତ ସାମନ୍ତୋ ମଳୟ ମରୁଦାୟୋଧନ ରଥ ତଥା ପ୍ୟେକ ସର୍ବମ୍ ହିମଗିରି ସୁତେ କାମପି କୃପା ମପଙ୍ଗତେ ଲବୁଧ୍ୱା ଜଗଦି ଦମନଙ୍ଗୋ ବିଜୟତେ। କହୁଛନ୍ତି କହିଲେ ହେ ମା, ଧନୁଃ ପୌଷ୍ପମ୍, କନ୍ଦର୍ପଙ୍କର ଧନୁଟା କେଉଁଟା, ଗୋଟେ ଫୁଲ ଧନୁ, ଫୁଲର ଧନୁ। କହିଲେ ମଧୁକର ମୟୀ ପଞ୍ଚବିଶିଖା ମୌର୍ବି, ଧନୁର ଯେଉଁ ଗୁଣଟା ସେଇଟା ହେଉଛି ଭଅଁର ମାଳା, ସେ ଗୁଣ ନୁହଁ ଯେ ସେଇଟା ହେଉଛି ଭ୍ରମର ମାଳା। କାହିଁକିନା ଫୁଲ ଯେଉଁଠି ରହିଲା ସେଠି ଭ୍ରମର ଯିବେ, ଯଦି ଫୁଲରେ ଧନୁ ହେଲା ତାର ଗୁଣଟା କେଉଁଥିରେ ହେବ ନା, ମୌର୍ବି ହେଉଛି ମଧୁକର ମୟୀ ଭ୍ରମର ମାନଙ୍କର ମାଳା। କହିଲେ ଫୁଲର ଧନୁ ଭ୍ରମର ମାଳାର ଗୁଣ, କହିଲେ ଆଉ ନା ପୌଷ୍ପଂ ମୌର୍ବି ମଧୁକର ମୟୀ ଚଞ୍ଚଳ ଦୃଶା, କହିଲେ ପଞ୍ଚବିଶିଖା ପାଞ୍ଚଟା ଫୁଲ ଯେଉଁ ବିଶିଖ ଯେଉଁ ଧନୁ, ଅଶୋକ କୁନ୍ଦ ମନ୍ଦାର ପାରିଜାତ ସରୋରୁ ହୋଇ ପଞ୍ଚବୀର ଗ୍ରଥିତା ମାଳା, ଆମେ ଯେମିତି କହେ ଯେମିତି ବନମାଳା ପାଞ୍ଚଟା ଅଛି ସେମିତି ପାଞ୍ଚ ଫୁଲ କନ୍ଦର୍ପଙ୍କର ରହିଛି, ସେ ପାଞ୍ଚଟା ଫୁଲ ସର ସେ ରଖିଛନ୍ତି ଏବଂ ସେଇ ଯେଉଁ ପାଞ୍ଚ ଫୁଲ ସର, ଫୁଲର ସର ଫୁଲର ଧନୁ ଏବଂ ଏପଟେ ମୌର୍ବି ମଧୁକର ମୟୀ, କହିଲେ ଇଏ ଭ୍ରମର ମାଳାର ଗୁଣ, ଏକୁ ଧରିକି କିଏ କ'ଣ ବିଶ୍ୱ ଜୟ କରିପାରେ, ଫୁଲର ଧନୁ ଫୁଲର ସରରେ କିଏ ବିଶ୍ୱ ବିଜୟ କରିବ, କିନ୍ତୁ କନ୍ଦର୍ପଙ୍କ କ୍ଷେତ୍ରରେ ତାହା ସମ୍ଭବ ହେଇଛି। କେମିତି ହେଇଛି ନା, ସେ କହୁଛନ୍ତି ତଥା ପ୍ୟେକ ସର୍ବମ୍ ହିମଗିରି ସୁତେ କାମପି କୃପା ମପାଙ୍ଗତେ ଲବୁଧ୍ୱା, ଆପଣଙ୍କ କଟାକ୍ଷରୁ କିଞ୍ଚିତ୍ କୃପା ଲାଭ କରି, କିଞ୍ଚିତ୍ କୃପା ଲାଭ କରି ସେ କନ୍ଦର୍ପ ଏଇ ଫୁଲର ଆୟୁଧମାନଙ୍କୁ ଧରି ସେ ଜଗତ ବିଜୟ କରୁଛନ୍ତି। କେମିତି ଜଗତ ବିଜୟ ହେଇଥାନ୍ତା, ଜଗତ ବିଜୟ ହେଲା କେବଳ ଆପଣଙ୍କର କୃପାରୁ, ଆପଣଙ୍କ କଟାକ୍ଷ ପାତରେ କୃପା ଲାଭ କରି ଏ ସମଗ୍ର ଜଗତକୁ ଅନଙ୍ଗ ଅର୍ଥାତ୍ କନ୍ଦର୍ପ ଯାହାର ଅଙ୍ଗ ନାହିଁ, ପୁଣି ସେ କନ୍ଦର୍ପ ଅଙ୍ଗ ନଥାଇକି ମଧ୍ୟ ସାମାନ୍ୟ ଉପାଦାନରେ ଜଗତର ବିଜୟ ପାଇଁ ସମ୍ଭବ ହେଲା, ସମର୍ଥ ହେଲା କେବଳ ଆପଣଙ୍କର ଅନୁଗ୍ରହ ପାଇଁ। ହେ ମା, ପୁଣି ସ୍ତୁତି କରୁଛନ୍ତି, କହିଲେ କ୍ୱଣତ୍ କାଞ୍ଚି ଦାମା କରିକଲଭ କୁମ୍ଭ ସ୍ତନନତା ପରିକ୍ଷୀଣା ମଧ୍ୟେ ପରିଣତ ସର ଚନ୍ଦ୍ରବଦନା ଧନୁର୍ବାଣାନ୍ ପାଶମ୍ ଶୃଣିମପି ଦଧାନା କରତଳୈ ପୁରସ୍ତାଦସ୍ତାଙ୍ଗ ପୁରମଥି ତୁ ରାହୋ ପୁରୁଷିକା, ପୁରମଥି ତୁ ଆହୋ ପୁରୁଷିକା, ଆହୋ ପୁରୁଷିକା ବୋଲେ ପୁରମଥି ତୁ ହେଉଛନ୍ତି, ପୁରମଥନ ହେଉଛନ୍ତି ଭଗବାନ ଶଙ୍କର, ଶଙ୍କରଙ୍କର ଆହୋ ପୁରୁଷିକା ଅର୍ଥାତ୍ ସତ୍ଵ ସ୍ୱାଭିମାନର ସତ୍ଵ ହେଉଛନ୍ତି ଆପଣ, ଶଙ୍କରଙ୍କ ହୃଦୟସ୍ଥ ସତ୍ଵ ହେଉଛନ୍ତି ଆପଣ ଆହୋ ପୁରୁଷିକା। ଯଦି ପୌରୁଷ ଶଙ୍କରଙ୍କ ପାଖରେ ଅଛି ସେ ପୌରୁଷ ରୂପିଣୀ ହେଉଛନ୍ତି ଆପଣ। କହିଲେ କ'ଣ କଲେ ଆପଣ କେମିତିଆ ମୋ ସମ୍ମୁଖରେ ଉଦ୍ଭାସିତ ହେବେ, ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଏଇ ପଦକ ଲେଖୁଛନ୍ତି ତାଙ୍କ ଆଖି ମୁଦ୍ରିତ ହେଇଯାଇଛି, ସେ ମନେ ମନେ ମାଆଙ୍କର ସେଇ ରୂପକୁ ଧ୍ୟାନ କରୁଛନ୍ତି, କେଉଁ ରୂପ ମୁଁ ଆଖି ଖୋଲିଲେ ଦେଖିବି, କଲମ ଧରିଛନ୍ତି ରହିଛି ଲେଖିବା ପାଇଁ ଉପାଦାନ, ଆଖି ଖୋଲିଲେ ମୁଁ କ'ଣ ଦେଖିବି ମାଆଙ୍କର ତାକୁ ହିଁ ବର୍ଣ୍ଣନା କରୁଛନ୍ତି। କହିଲେ କ୍ୱଣତ୍ କାଞ୍ଚି ଦାମା, ସେ କାଞ୍ଚି ଶାଠୀ ଉପରେ ଅଣ୍ଟା ସୂତା ପିନ୍ଧିଥିବେ, କହିଲେ କ୍ୱଣତ୍ କାଞ୍ଚି ଦାମା କରି କଲଭ କୁମ୍ଭ ସ୍ତନନତା ହସ୍ତି ଶାବକର କୁମ୍ଭ ଭଳି ଆଉ ତାଙ୍କର ସ୍ତନମଣ୍ଡଳ ଉଦ୍ଭାସିତ ହେଉଥିବ, କରି କଲଭ କୁମ୍ଭ ସ୍ତନନତା, କହିଲେ ପରିକ୍ଷୀଣା ମଧ୍ୟେ ତାଙ୍କର କଟି ଭାଗ କ୍ଷୀଣ ହେଇଥିବ, କ୍ଷୀଣ କଟି ପରିକ୍ଷୀଣା ମଧ୍ୟେ ପରିଣତ ଶରତ୍ଚନ୍ଦ୍ର ବପୁଷା ଶରତ୍ଚନ୍ଦ୍ର ବଦନା, ପରିଣତ ଶରତ୍ଚନ୍ଦ୍ର ବଦନା ଶରତ ଚନ୍ଦ୍ର ଶରତକାଳୀନ ଚନ୍ଦ୍ର ଭଳି ତାଙ୍କର ମୁଖାର ବିନ୍ଦ ହେଇଥିବ, କହିଲେ ଧନୁର୍ ବାଣାନ୍ ପାଶମ୍ ଶୃଣିମପି ଦଧାନା କର ତଳେ, ଧନୁ ସର ପାଶ ଆଉ ଶୃଣୀ ବୋଲେ ହେଉଛି ଅଙ୍କୁଶ,
କହିଲେ ଏ ପାଶ ଅଙ୍କୁଶ ଆଉ ଧନୁ ବାଣ ଇଏ ଚାରି ଭୁଜରେ ଚାରି ଆୟୁଧ ଧରି ପୁରସ୍ତାତ୍ ଆସ୍ତାଙ୍ଗ ମୋର ଆଗରେ ସେଇ ମା ଉଦ୍ଭାସିତ ହୁଅନ୍ତୁ ପୁରମଥି ତୁରା ହୋ ପୁରୁଷିକା ପୁରମଥନଙ୍କର ଶଙ୍କର ଭଗବାନଙ୍କର ଯିଏ ସତ୍ତ୍ୱସ୍ୱରୂପିଣୀ ପୌରୁଷ ସ୍ୱରୂପିଣୀ ସିଏ ମୋ ଆଗରେ ଉଦ୍ଭାସିତ ହୁଅନ୍ତି ନାହିଁ। ଏଇ କଥାକୁ କହି ଯେତେବେଳେ ଆଖି ଫିଟେଇଛନ୍ତି ସାକ୍ଷାତ ମାଙ୍କର ସେଇ ସ୍ୱରୂପକୁ ଜଗଦ୍ଗୁରୁ ଆଦି ଶଙ୍କର ଦର୍ଶନ କରି ଏ ପଦଟିକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ତେଣୁ ସୁଧୀବୃନ୍ଦ କିଭଳି ଭକ୍ତି ହେଲେ ମା ପ୍ରକଟିତ ହୁଅନ୍ତି ଏଇ ପଦରୁ ଆପଣ ଅନୁଭବ କରିବାର ଆବଶ୍ୟକତା ଅଛି। ପୁଣି କହୁଛନ୍ତି କହିଲେ ସୁଧା ସିନ୍ଧୋର ମଧ୍ୟେ ସୁରବିଟପ ବାଟି ପରିବୃତେ ମଣିଦ୍ୱୀପେ ନିପୋ ପବନ ବତି ଚିନ୍ତା ମଣି ଗୃହେ ଶିବାକାରେ ମଞ୍ଚେ ପରମ ଶିବ ପର୍ଯ୍ୟଙ୍କ ନିଳୟମ ଭଜନ୍ତି ତ୍ୱାଂ ଧନ୍ୟା କତିଚ ନସିଦାନନ୍ଦଲହରିମ। ଯେତେବେଳେ ଶଙ୍କରାଚାର୍ଯ୍ୟ ତାଙ୍କୁ ଦେଖିଛନ୍ତି କହିଲେ ମା ଆପଣଙ୍କର ସେଇ ଯେଉଁ ଜଗତ ଉଦ୍ଭାସକାରିଣୀ ସେଇ ରୂପକୁ ଦର୍ଶନ କଲାପରେ ମୋ ଭିତରେ ଆସୁଛି ଭାବାନ୍ତର ଯେ କେମିତି ଆପଣଙ୍କୁ ଉପାସନା କରିବି। ସୁଧା ସିନ୍ଧୁର ମଧ୍ୟେ ମଣି ବିଟପ ବା ଟି ପରିବୃତ୍ତି ସୁଧା ସମୁଦ୍ର ମଝିରେ ମଣିରେ ନିର୍ମିତ ଗୋଟିଏ ସୁନ୍ଦର ବାଟିକା ଅର୍ଥାତ୍ ଉପବନ ଥିବ ତାରି ଭିତରେ ଗୋଟିଏ ମଣ୍ଡପ ହେଇଥିବ ମଣିଦ୍ୱୀପ ସେଇ ମଣିଦ୍ୱୀପରେ ସୁନ୍ଦର ଉପବନ ଭିତରେ ଆପଣ ଉପବିଷ୍ଟ ହେବେ। ପୁଣି କେଉଁଠି ଉପବିଷ୍ଟ ହେବେ ନା ନିପୋ ପବନବତୀ ଚିନ୍ତାମଣି ଗୃହୀ କଦମ୍ବ ବୃକ୍ଷର ତଳେ ଯେଉଁ କଦମ୍ବ ପୁଷ୍ପକୁ ବାଜି ଯେଉଁ ସୁଗନ୍ଧିତ ପବନ ପ୍ରବାହିତ ହେଉଥିବ ସେଇ ପବନ ସ୍ପର୍ଶରେ ଗୋଟିଏ ଚିନ୍ତାମଣି ଗୃହ ଅର୍ଥାତ୍ ଚିନ୍ତାମଣି ଚିନ୍ତାରତ୍ନରେ ନିର୍ମିତ ଗୋଟିଏ ଗୃହ ଥିବ ଆପଣ ତାରି ଭିତରେ ଉପବିଷ୍ଟ ହେଇଥିବେ। କେମିତି ହେଇଥିବେ ନା ଶିବାକାରେ ମଞ୍ଚେ ଶିବାକାରେ ମଞ୍ଚେ ଅର୍ଥାତ୍ ଆପଣଙ୍କର ସେ ଯେଉଁ ଉପସ୍ଥାନ ଯେଉଁଠି ଆପଣ ରହିଥିବେ ସେଇଟା ହେଉଛି ପରମ ଶିବ ପର୍ଯ୍ୟଙ୍କ ନିଳୟାମ ପରମ ଶିବ ଆପଣଙ୍କୁ ତାଙ୍କରି କୋଳରେ ବସେଇଥିବେ ତା ଅର୍ଥ ପରମ ଶିବ ହେଇଥିବେ ଆପଣଙ୍କର ପର୍ଯ୍ୟଙ୍କ ପର୍ଯ୍ୟଙ୍କ ବୋଲେ ହେଉଛି ପଲ୍ୟଙ୍କ ବା ଖଟ ତାରି ଉପରେ ଆପଣ ବସିଥିବେ। ଏଇଠି ଗୋଟିଏ ତତ୍ତ୍ୱ କହିଛନ୍ତି ଆପଣମାନେ ଲକ୍ଷ୍ୟ କରନ୍ତୁ ପରମ ଶିବ ହେଉଛନ୍ତି ପାଞ୍ଚ ସ୍ୱରୂପ ସୃଷ୍ଟି ସ୍ଥିତି ଲୟ ଅନୁଗ୍ରହ ଆଉ ନିଗ୍ରହ। ସେଇଥିପାଇଁ ଆମେ କହେ ଭଗବାନ ଶଙ୍କର ହେଉଛନ୍ତି ପଞ୍ଚାନନ ପାଞ୍ଚ ଆନନ ତାଙ୍କର ଅଘୋର ତତ୍ପୁରୁଷ ଈଶାନ ବାମଦେବ ଆଉ ସଦ୍ୟଜାତ ଏଇଭଳି ଭାବରେ ଭଗବାନ ଶଙ୍କରଙ୍କର ପଞ୍ଚମୁଖର ଅବତାରଣ କରାଯାଇଛି। କହିଲେ ସେଇ ପଞ୍ଚମୁଖରେ ପଞ୍ଚ ବ୍ରହ୍ମାସନ ସଂସ୍ଥିତା ମା କେମିତି ବସିବେ ନା ସେଇ ଯେଉଁ ପର୍ଯ୍ୟଙ୍କ ହେଇଥିବ ଭଗବାନ ଶଙ୍କର ହେଇଥିବେ ପର୍ଯ୍ୟଙ୍କ ଏବଂ ତାରି ଉପରେ ମା ଉପବିଷ୍ଟ ହେଇଥିବେ ଏବଂ ସେ ପର୍ଯ୍ୟଙ୍କଟା ଥିବ ଚିନ୍ତାମଣି ଗୃହରେ ଚିନ୍ତାମଣି ଗୃହଟା ଥିବ କଦମ୍ବ ବୃକ୍ଷର ଗୋଟେ ଉପବନ ଭିତରେ ଏବଂ ସେ ଉପବନଟି ଥିବ ମଣିଦ୍ୱୀପରେ ଏବଂ ସେ ମଣିଦ୍ୱୀପଟି ଥିବ କେଉଁଠି ନା ଆପଣଙ୍କର ସୁଧା ସିନ୍ଧୁର ମଧ୍ୟ ସୁର ବିଟପ ବାଟି ପରିବୃତ୍ତି ସୁଧା ସିନ୍ଧୁ ଭିତରେ ଅର୍ଥାତ୍ ଅମୃତର ସମୁଦ୍ର ମଧ୍ୟରେ ସେ ଅବସ୍ଥାନ କରୁଥିବ। ଏଇଟା ଗୋଟେ କାଳ୍ପନିକ ବିଚାର ହେଲେ ମଧ୍ୟ ଦେବୀ ଉପାସନା କ୍ଷେତ୍ରରେ ଭଗବତୀଙ୍କର ସ୍ଥିତିକୁ କେଉଁଠି ସ୍ଥାପନ କରିଛନ୍ତି ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଆପଣମାନେ ଏଇଥିରୁ ବିଚାର କରିବେ ଯେ ଶିବଙ୍କ ଠାରୁ ଶକ୍ତିଙ୍କର ସ୍ଥିତି ଅଧିକ ଉର୍ଦ୍ଧ୍ୱରେ ବିନା ଶକ୍ତିରେ ଶିବଙ୍କର ସ୍ପନ୍ଦନ ହେବା ମଧ୍ୟ ସମ୍ଭବ ନୁହେଁ ବୋଲି ବାରମ୍ବାର ଅଭିହିତ କରିଥିବା ଆଦି ଶଙ୍କର ମାଙ୍କୁ ଏଇଭଳି ଏକ ବିଚିତ୍ର ସ୍ଥାନରେ ରଖି ଉପାସନା କରିବାର କଳ୍ପନାକୁ ଆମ ଆଗରେ ରୂପାୟିତ କରିଛନ୍ତି। ତାପରେ କ'ଣ କହୁଛନ୍ତି କହିଲେ ମୁଁ ଆରାଧନା କରିବି ଯେ କେମିତି କରିବି ନା ଜଗଦ୍ଗୁରୁ ଶଙ୍କର ଏଇଠି ଯୋଗ ତତ୍ତ୍ୱର ଅବଧାରଣା କରିଛନ୍ତି। ଯୋଗ ତତ୍ତ୍ୱ ଯେଉଁଟା ଆମର କୁଣ୍ଡଳିନୀ ଶକ୍ତିକୁ ଜାଗରିତ କରି ସହସ୍ରାରରେ ମାଆଙ୍କ ପାଖରେ ସହସ୍ରାର ଚକ୍ରରେ ମାଆଙ୍କ ପାଖରେ ଲୀନ ହେବା ପାଇଁ ପ୍ରବୃତ୍ତି ଦିଏ। କୁଣ୍ଡଳିନୀ ଶକ୍ତି ଆମକୁ କ'ଣ କହେ ନା ଛଅଟା ଚକ୍ର ଆପଣଙ୍କର ସ୍ୱାଧିଷ୍ଠା ମୂଳାଧାର ସ୍ୱାଧିଷ୍ଠାନ ମଣିପୁର ଅନାହତ ବିଶୁଦ୍ଧ ଆଜ୍ଞା ତାପରେ ସହସ୍ରାର ଏ ସହସ୍ରାର ଚକ୍ର ଏ ଯେଉଁ ସାତ ଚକ୍ର ଭିତରେ ଏ ସହସ୍ରାର ଚକ୍ରକୁ ପହଞ୍ଚିବା ପାଇଁ ଏ ଷଟ୍ ଚକ୍ର ଭେଦ କରିବାର ଆବଶ୍ୟକତା ଅଛି। ତେଣୁ ଯୋଗରେ
ଯେତେବେଳେ ମାଆଙ୍କୁ ଏଠି ଉପାସନାର ରୂପରେ ଦେଖିଲେ ସେ କେମିତି ବସିବେ ନା ସେ ଯୋଗରେ ବସିଲେ ଏବଂ ସେ ଯୋଗଟା କେମିତି ନା ମହିମୂଳା ତା ପରବର୍ତ୍ତୀ ଶ୍ଳୋକରେ ମହିମୂଳା ଧାରେ କମପି ମଣିପୁରେ ହୁତବହମ୍ ସ୍ଥିତଂ ସ୍ୱାଧିଷ୍ଠାନେ ହୃଦି ମରୁତମାକାଶମୁପରି ମନୋପି ଭ୍ରୂ ମଧ୍ୟେ ସକଳମପି ଭିତ୍ୱା କୁଳପଥମ୍ ସହସ୍ରାରେ ପଦ୍ମେ ସହରହସି ପତ୍ୟା ବିହରସି। ହେ ମା, ମୁଁ ଆପଣଙ୍କୁ ସେଇ ସୁଧାସିନ୍ଧୁ ମଧ୍ୟରେ ଦର୍ଶନ କଲାପରେ ଯୋଗସ୍ଥ ହେବି, ଯୋଗସ୍ଥ କୁରୁ କର୍ମାଣି, ମୁଁ ଯୋଗସ୍ଥ ହେଇକି ଉପାସନା କରିବି। କେମିତି ଯୋଗସ୍ଥ ହେବି ନା ମୋର ଯେଉଁ ଷଟ ଚକ୍ର ତାକୁ ଭେଦ କରି କୁଳପଥଂ, କୁଳପଥ ଆପଣମାନେ ସମସ୍ତେ ଜାଣନ୍ତି ତିନୋଟି ନାଡ଼ିର ଆମ ଶାରୀରିକ ସଂରଚନାରେ ତିନୋଟି ନାଡ଼ିର ବ୍ୟବଧାନ ରହିଛି। ଗୋଟେ ହେଲା ଇଡ଼ା, ଗୋଟିଏ ହେଲା ପିଙ୍ଗଳା, ଗୋଟିଏ ହେଲା ସୁଷୁମ୍ନା। ଇଡ଼ା ହେଉଛି ବାମ ଭାଗସ୍ଥ ନାଡ଼ି, ପିଙ୍ଗଳା ହେଉଛନ୍ତି ଦକ୍ଷିଣ ଭାଗସ୍ଥ ନାଡ଼ି ଏବଂ ସୁଷୁମ୍ନା ହେଉଛନ୍ତି ମଧ୍ୟ ଭାଗସ୍ଥ ନାଡ଼ି। ଆଉ ସୁଷୁମ୍ନା ହେଉଛନ୍ତି ଯୋଗୀମାନଙ୍କର ମାର୍ଗ, ସେଇ ତାକୁ କୁହାଯାଏ କୁଳପଥ। ମହିଂ ମୂଳାଧାରମ୍, ପୃଥିବୀ ହେଉଛନ୍ତି ମୂଳାଧାର ତତ୍ତ୍ୱ। କହିଲେ ଆଉ ନା ଆକାଶ ତତ୍ତ୍ୱ କିଏ? ସୁନ୍ଦର ଭାବରେ ଜଗଦ୍ଗୁରୁ କହୁଛନ୍ତି, କହିଲେ ଆକାଶ ତତ୍ତ୍ୱ ହେଉଛନ୍ତି ବିଶୁଦ୍ଧ ଚକ୍ର, ବାୟୁ ତତ୍ତ୍ୱ ହେଉଛନ୍ତି ଅନାହତ ଚକ୍ର, ଅଗ୍ନି ତତ୍ତ୍ୱ ହେଉଛନ୍ତି ସ୍ୱାଧିଷ୍ଠାନ ତତ୍ତ୍ୱ, ଜଳ ତତ୍ତ୍ୱ ହେଉଛନ୍ତି ମଣିପୁର ଚକ୍ର, ପୃଥିବୀ ତତ୍ତ୍ୱ ହେଉଛନ୍ତି ଆଧାର ତତ୍ତ୍ୱ ଚକ୍ର, ତେଣୁ ମୂଳାଧାର ଚକ୍ର। ଏ ଛଅଟି ଯାକକୁ, ଏ ଛଅଟି ଚକ୍ରକୁ ଅତିକ୍ରାନ୍ତ ହୋଇ ମୁଁ ଆଜ୍ଞା ଚକ୍ରରେ, ଆଜ୍ଞା ଚକ୍ରକୁ ଭେଦ କରି ଯେତେବେଳେ ସହସ୍ରାରରେ ପହଞ୍ଚିବି ସେତିକି ବେଳେ ଆପଣଙ୍କର ସହିତ ମିଳିତ ହେବି। ତା ଅର୍ଥ ଆପଣଙ୍କ କୃପା ପାଇବା ପାଇଁ ଯଦି କେହି ଯୋଗ ପଥରେ, ଯୋଗ ମାର୍ଗରେ କାର୍ଯ୍ୟ କରେ, ସେ ଏଇ କୁଣ୍ଡଳିନୀ ଶକ୍ତିର ଜାଗରଣ କରିବା ପାଇଁ ଯୋଗକୁ ଅଙ୍ଗୀକୃତ କରିବାକୁ ପଡ଼ିବ ଏବଂ ତାହା ହିଁ ମା ସେଠି ସୁଷୁମ୍ନା ଭିତରେ କୁଣ୍ଡଳିନୀ ଭାବରେ ଉତ୍ତରକୁ ଉପରକୁ ଉର୍ଦ୍ଧାୟିତ କରିବା ପାଇଁ ଯୋଗୀକି ପ୍ରେରିତ କରନ୍ତି। ତେଣୁ ଆଜି ସେଇ କଥାକୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। ତା ପରବର୍ତ୍ତୀ ସୋପାନରେ କହିଲେ ସୁଧା ଧାରା ସାରୈ ଶରଣ ଯୁଗଳ, ଶରଣ ଯୁଗଳାନ୍ତର ବିଗଳିତୈ ପ୍ରପଞ୍ଚଂ ସିଞ୍ଚନ୍ତି ପୁନରପି ରସାମ୍ନାୟ ମହସା ଅବାପ୍ୟ ସ୍ୱାଂ ଭୂମିମ୍ ଭୁଜଗ ନିଭ ମଧ୍ୟୁଷ୍ଟ ବଳୟମ୍ ସ୍ୱମାତ୍ମାନମ୍ କୃତ୍ୱା ସ୍ୱପିଷି କୁଳକୁଣ୍ଡେ କୁହରିଣୀ। ମା କେମିତି ଯୋଗୀମାନଙ୍କ ଭିତରେ ଲୁଚିକି ଥାନ୍ତି, ଯୋଗ ମାର୍ଗରେ କେମିତି କୁଳକୁଣ୍ଡେ କୁହରିଣୀ ସ୍ୱପିଷି ସେ ଶୋଇକି ଥାନ୍ତି, କୁଣ୍ଡଳିନୀ ଶକ୍ତି ତାକୁ ଜାଗରିତ କରିବା ପାଇଁ ହେବ। ମା କେମିତି ଶୋଇକି ଥାନ୍ତି ସେ କହୁଛନ୍ତି, କହିଲେ ଚରଣ ଯୁଗଳ ଅନ୍ତରୁ, ଚରଣ ଯୁଗଳରୁ ପ୍ରସ୍ରାବିତ ଅମୃତ ଧାରା ବର୍ଷଣ ଦ୍ୱାରା ସମଗ୍ର ବିଶ୍ୱକୁ ସିକ୍ତ କରି ଷଟ ଚକ୍ରମୟ ତେଜୋ ମାର୍ଗ ଦ୍ୱାରା ଅବରୋହଣ ପୂର୍ବକ ସ୍ୱକୀୟ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ନିଜକୁ ସାର୍ଦ୍ଧ ତ୍ରିବଳୟ ସର୍ପାକାର କରି ତୁମେ ସଚ୍ଛିଦ୍ର କୁଳକୁଣ୍ଡରେ ଶୟନ କର। ଏଇଟା ହେଉଛି ଗୋଟେ ଯୋଗ ତତ୍ତ୍ୱ, କୁଣ୍ଡଳିନୀ ଶକ୍ତି ସାର୍ଦ୍ଧ ମାର୍ଗ ଅଢ଼େଇ ଟା ଯେଉଁ ଇଏ ବକ୍ରତାରେ ଅଢ଼େଇଟା ପରିଧି ଭିତରେ କୁଣ୍ଡଳିନୀ ଶକ୍ତି ଚେକା ମାରିକି ଆମରି ଭିତରେ ଲୁକ୍କାୟିତ ହେଇକି ଅଛନ୍ତି। ସେଇ କୁଣ୍ଡଳିନୀ ଶକ୍ତିଙ୍କି ସେ କହୁଛନ୍ତି ସ୍ୱପିଷି କୁଳକୁଣ୍ଡେ କୁହରିଣୀ, ଆପଣ କୁହରିଣୀ, ହେ କୁହରିଣୀ ଆପଣ ସ୍ୱପିଷି ଅର୍ଥାତ୍ ଶୋଇଛନ୍ତି। କେଉଁଠି ଶୋଇଛନ୍ତି? ନା ସେଇ କୁଣ୍ଡଳିନୀ ଭିତରେ। ତାକୁ ଜାଗରିତ କରିବା ପାଇଁ ଆମକୁ ଷଟ ଚକ୍ର ଭେଦ କରି କୁଳପଥରେ ପ୍ରକମ୍ପ ତିଆରି କରିବା ପାଇଁ ପଡ଼ିବ। ସେ କୁଳପଥ ହେଉଛି ସୁଷୁମ୍ନା ମାର୍ଗ, ଯାହା ଯୋଗୀମାନଙ୍କର ମାର୍ଗ। ପୁଣି କ'ଣ କହୁଛନ୍ତି? କହିଲେ ଏକୁ କେମିତି ତିଆରି କରିବାକୁ ହେବ? ନା ଗୋଟେ ଯନ୍ତ୍ର ତିଆରି କରିବାକୁ ପଡ଼ିବ, ଯାହାକୁ ଶ୍ରୀଯନ୍ତ୍ର ବୋଲି କୁହାଯାଉଛି। ଆପଣ ଦେଖନ୍ତୁ, କହିଲେ ଚତୁର୍ଭି ଶ୍ରୀକଣ୍ଠୈ, ତା ପରବର୍ତ୍ତୀ ଶ୍ଳୋକ, ଚତୁର୍ଭି ଶ୍ରୀକଣ୍ଠୈ ଶିବଯୁବତୀ ଭି ପଞ୍ଚଭିରପି ପ୍ରଭିନ୍ନାଭି ଶମ୍ଭୋ ଅର୍ଣ୍ଣବଭିରବି ମୂଳ ପ୍ରକୃତି ଭି ତ୍ରୟଶ୍ଚତ୍ୱାରିଂଶଦ ବସୁଦଳ କଳାବ୍ଜ ତ୍ରିବଳୟ ତ୍ରିରେଖାଭି ସାର୍ଦ୍ଧମ୍ ତବ ଭବନ କୋଣା ପରିଣତା। ସେ କହୁଛନ୍ତି ଯେ କେମିତି ଯନ୍ତ୍ର ତିଆରି ହେବ, ତ୍ରିପୁର ସୁନ୍ଦରୀ ସ୍ଥାପିତ ହେବେ? ନା ଚାରିଗୋଟି ଶିବାତ୍ମକ ଉର୍ଦ୍ଧ୍ୱମୁଖ
त्रिकोण एवं पंचगोटी शक्ति रूपक अधोमुख त्रिकोण, ऊर्ध्वमुख त्रिकोण चारोटी, अधोमुख त्रिकोण चारोटी, ये चारि ऊपर चारि, ऊपर को त्रिकोण हेतिव चारि, तळु को त्रिकोण हेतिव पांच, कहले पांचगोटी त्रिकोण अधोमुख हेतिव, ऊपर को चारि, तळु को पांच, एपरि नौटी परस्पर संभिन्न शिवंकर मूल प्रकृति द्वारा संगठित तुमर तेयालीश कोण विशिष्ट गृह, तेयालीश कोण विशिष्ट गृह, अष्टदळ, षोडश दळ, त्रिबलय और तीनोटी भूपुर सहित निर्मित होती। यहाँ हूँ जंत्र, जेतेबेले माँ को स्थापित करा जीवो, जो जंत्र आवश्यकता अच्छी ताकू से कहते कले ये नौटी चक्र हूँ आपण देखु भूगृह बा चतुष्कोण, तापरे आपणकर षोडश दळ पद्म, अष्टदळ पद्म, मध्य त्रिकोण, बहिर्दशार, अंतर्दशार, अष्टार एवं आपणकर मध्य त्रिकोण आउ बिंदु एको युक्त हेले ये जो जंत्रटी तयारी हबो से जंत्रटी होची माँकर आधार एवं सेई जंत्र को स्थापना करी माँ त्रिपुर सुंदरींकर अर्चना करिबा पई जगद्गुरु प्रेरित करिचंती। एवं सेईटी कोण कुआ जाईची ना जो चक्र जो नौटी चक्र से हेले त्रैलोक्य मोहन चक्र, सर्वासा पूरक चक्र, सर्वसंक्षोभण चक्र, सर्वसौभाग्यदायक चक्र, सर्वार्थ साधक चक्र, सर्वरक्षाकर चक्र, सर्वरोगहर चक्र, सर्वसिद्धिकर चक्र एवं सर्वानंदमय चक्र, एमती नौटी चक्र रे माँ अवस्थान करती जहाँ को नवचक्र अधिष्ठात्री देवी बोली कहा जाए। नौटा ना अच्छी त्रिपुर सुंदरींकर नौटा ना, यही नौ चक्र को आधार करी एक रे त्रिपुर त्रिपुरा, दुई रे त्रिपुरेश्वरी, तीन रे त्रिपुर सुंदरी, चारि रे त्रिपुर भासिनी, पांच रे त्रिपुरा श्री, छह रे त्रिपुर मालिनी, सात रे त्रिपुरा सिद्धि, आठ रे त्रिपुरा अंबिका एवं नौ रे महात्रिपुर सुंदरी, ए नौ नाम रे त्रिपुर सुंदरी की मध्य अर्चना करा जाइछि। तापर पदरे माँकर सौंदर्य को वर्णना करिबा पई भगवत पाद आदि शंकराचार्य जेतेबेले प्रयास करिछंती सेठी से सेतेबेले कहउछंती जे जिए चित्काल रूपिणी पराशक्ति, चित्कला रूपिणी, जे चित्कला रूपिणी पराशक्ति, से चित्कला रूपिणी पराशक्ति को स्फुरण करिबा पई जेतेबेले इच्छा हिची तांकर योग मार्ग रे हौ, ज्ञान मार्ग रे हौ, भक्ति मार्ग रे हौ, देवी की जेतेबेले आमे अर्चना करिबा पई प्रयास करे आम आगे देवींर गोटे स्वरूप दरकार एवं से स्वरूपटा केमिति हबो ना सौंदर्यर सर्वशेष उपादान संसार रे शोभा बोली जहाँ को कहा जाए, श्री बोली जहाँ को कहा जाए, सौंदर्य बोली जहाँ को कहा जाए तार अधिष्ठान होचंती देवी। तेणु से देवी की तांकर सौंदर्य को वर्णना करिबा पई परवर्ती पर्याय आदि शंकराचार्य प्रयास करिसंती आमे परवर्ती अध्याय से संपर्क आग को कथा बढ़ेबा। तेबे माँकर कृपा हेले जणे जोगी, जणे ज्ञानी, जणे भक्त जिए जो मार्गर पथिक हो माँकर कृपा हेले ही से माँ को प्राप्त हुए एवं तार दर्शन तांकर दर्शन पाए। एई कथाटी को से विभिन्न तत्वात्मक छंदरे जगद्गुरु आदि शंकराचार्य आम आगे रखिछंती। तेणु से माँ का चरणार बिंदरे प्रणाम एवं आदि शंकरंकर चरणार बिंदरे प्रणाम जनई आजीरो प्रसंग को एठी रखुचु। जय माँ जगज्जननी, जय आदि शंकराचार्य। प्रार्थना आमो आनंदर उत्स।